ନିର୍ବାଚନ ମଣ୍ଡଳୀରୁ 71ଟି ଗ୍ରାମକୁ କଟକ ସିଡିଏରେ ମିଶ୍ରଣ ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ଆଠଗଡ଼ର ସମସ୍ତ ଜନସାଧାରଣ ଏହାକୁ ଘୋର ବିରୋଧ କରିଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଆଠଗଡ଼ ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ଯେଉଁ ଆଠଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସ୍ୱତଃପ୍ରଭୁତ ଭାବେ ଜନସାଧାରଣମାନେ ବନ୍ଦ କରିଛନ୍ତି। ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆମେ ସିଧାସଳଖ ଆଠଗଡ଼ ସୁରକ୍ଷା ମଞ୍ଚର ଯେ ସଭାପତି ରହିଛନ୍ତି, ଆଇନଜୀବୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଆଜି ଆଠଗଡ଼ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦ ମଧ୍ୟ ରହିଛି, କେମିତି ଦେଖୁଛନ୍ତି ଆଗାମୀ ଦିନରେ ମଧ୍ୟ ଏହାକୁ ନେଇ କ'ଣ କରାଯିବ? 30/3/2022 ଯେଉଁ ନୋଟିଫିକେସନ୍ ବାହାରିଛି ଅର୍ବାନ୍ ଡିପାର୍ଟମେଣ୍ଟର ଆଠଗଡ଼ର ବ୍ଲକ୍ର 71 ଗାଁ ଯିବାକୁ, ତାହାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଯଦି ସରକାର ଏ ନୋଟିଫିକେସନକୁ ପ୍ରତ୍ୟାହାର ନ କରନ୍ତି, ଏହା ଭବିଷ୍ୟତରେ ଗଣ ଆନ୍ଦୋଳନ କରିବ, ଯେଉଁ ଅସନ୍ତୋଷ ଅଶାନ୍ତି ଏବଂ ବନ୍ୟ ଏବଂ ରକ୍ତପାତ ଧରିବ, ସେଥିପାଇଁ ସରକାର ଦାୟୀ ରହିବେ। ତେଣୁ ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେଉ, ଜନସାଧାରଣ ଯାହାକୁ ପ୍ରତିରୋଧ କରୁଛନ୍ତି ତାହାକୁ ମାନି ନେଇ ସମ୍ମାନ ଦେଇ ଏ ନୋଟିଫିକେସନ୍ କରନ୍ତି। ତା ବାଦେ ଆଠଗଡ଼ର କି ଉପକାର ହେବ ସିଡିଏ ରହିଲେ, ତାହାକୁ ମଧ୍ୟ ସେମାନେ ପ୍ରକାଶ କରିନାହାନ୍ତି। ନୋଟିଫିକେସନକୁ 20 ଦିନ ପର୍ଯ୍ୟନ୍ତ ଲୁଚାଇ ରଖା ହୋଇଥିଲା। କୌଣସି ପ୍ରକାର ସମ୍ବାଦପତ୍ରରେ ଟିକେ ନ୍ୟୁଜ୍ ବାହାରିଲାରୁ ଆମେ ଖୋଳତାଳ କରିବାରୁ ଏ ନୋଟିଫିକେସନ୍ କପି ପାଇଲୁ ଏବଂ ତା'ପରେ ଜାଣିଲୁ ଯେ ଏଇ 30/3 ଯାଇଛି। ତେଣୁ 30 ଦିନ ଭିତରେ ଯେଉଁ ପ୍ରତିବାଦ ହେବା କଥା, ତେଣୁ ଆମେମାନେ ପ୍ରତିବାଦ କରୁଛୁ। କଲେକ୍ଟରଙ୍କୁ ମଧ୍ୟ ଦିଆଯାଇଛି, ଅର୍ବାନ୍ ଡିପାର୍ଟମେଣ୍ଟର ସେକ୍ରେଟେରୀ କଲେକ୍ଟର ଦିଆଯାଇଛି। କିଛି କିଛି ବ୍ୟକ୍ତି ମଧ୍ୟ ନିଜ ନିଜର ପ୍ରତିବାଦ ଦେଇସାରିଛନ୍ତି, ଅନ୍ୟମାନେ ମଧ୍ୟ କାଲି ସୁନା ଦେବେ। ତେଣୁ ଆଠଗଡ଼ର ସବୁ ଜନସାଧାରଣଙ୍କ ଉନ୍ନତି ଏବଂ ଆଠଗଡ଼ଙ୍କର ସାଂସ୍କୃତିକ ଏବଂ ରାଜନୈତିକ ଆଫିନିଟି ରହିବା ପାଇଁ ଏବଂ ନିଜ ନିଜ ଭିତରେ ଭାଇଚାରା ରହିବା ପାଇଁ ଏ ନୋଟିଫିକେସନ୍ କ୍ୟାନସଲ୍ କରାଯାଉ। ଯଦି ଏହାକୁ କ୍ୟାନସଲ୍ ନ କରାଯିବ, ଯାହା ପରିଣତି ରହିବ ସେଥିପାଇଁ ସରକାର ଦାୟୀ ରହିବେ। ଆପଣମାନେ ଶୁଣୁଥିଲେ ସିଧାସଳଖ ଭାବେ ଆଠଗଡ଼ ସୁରକ୍ଷା ମଞ୍ଚ ଆଗାମୀ ଦିନରେ ଯେଉଁ ପରିସ୍ଥିତି ଉପୁଜିବ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ ଆଇନଜୀବୀ ବୁଦ୍ଧିଜୀବୀ ଜଗଦାନନ୍ଦ ତ୍ରିପାଠୀ ଅଛନ୍ତି, ତାଙ୍କ ଆଲୋଚନା କରିବା। ଆଜ୍ଞା, ଯେଉଁ ଆଠଗଡ଼ ବନ୍ଦ ଡାକରା ଦେଲେ, ସରକାର ଯଦି ଏହାକୁ ମାନି ନ ମାନିବେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ? ଏଇ ଯେଉଁ ବନ୍ଦ ଅଭୂତପୂର୍ବ ବନ୍ଦ ଆଜି ଆଠଗଡ଼ର ଜନସାଧାରଣ ସମର୍ଥନ କରିଛନ୍ତି ଏଇ କଳା ପ୍ରସ୍ତାବ ବିରୁଦ୍ଧରେ, ସେଇଥିରୁ ଆପଣ ଅନୁମାନ କରୁଥିବେ ଯଦି ରାଜ୍ୟ ସରକାର ଏହାକୁ ପୁନର୍ବିଚାର କରି ଏହାର କୌଣସି ସମାଧାନ ନ କରନ୍ତି, ବିଗତ ଦିନମାନଙ୍କରେ ନିଶ୍ଚିତ ଭାବରେ ଆଠଗଡ଼ରେ ଦୁର୍ବାର ଆନ୍ଦୋଳନ ହେବ। ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଯଦି ସିଡିଏ କଟକ ସିଡିଏରେ 71ଟି ଗ୍ରାମକୁ ମିଶ୍ରଣ କରାଯାଏ, ଆମର ଯେଉଁ ମୁଖ୍ୟ ପ୍ରମୁଖ ଶୈବପୀଠ ରହିଛି, ବାବା ଧବଳେଶ୍ୱରଙ୍କ କଥା କହିବା, ବାବା ସର୍ପେଶ୍ୱରଙ୍କ କଥା କହିବା, ସେ ସିଡିଏରେ ମିଶ୍ରଣ ହୋଇଯିବ, ତାକୁ କେମିତି ଦେଖୁଛନ୍ତି? ଏହା ଅତି ଦୁଃଖ ଓ ପରିତାପର ବିଷୟ, କାହିଁକିନା ଆମର ବାବା ଧବଳେଶ୍ୱର ହେଉଛନ୍ତି ଆଠଗଡ଼ର ପରିଚୟ। ଆଠଗଡ଼ କହିଲେ, ପୁରୀ କହିଲେ, ଜଗନ୍ନାଥ ଧାମ କହିଲେ ଯେମିତି ପୁରୀ ଜାଣନ୍ତି, ସେମିତି ଧବଳେଶ୍ୱରଙ୍କ କଥା ପଡ଼ିଲେ ଆଠଗଡ଼ କଥା ଆସେ। ଇଏ ତ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଯଦି ଧବଳେଶ୍ୱର ମହାପ୍ରଭୁ ସର୍ପେଶ୍ୱର ମହାପ୍ରଭୁଙ୍କୁ ମିଶାଇ ଦିଆଯାଏ, ଆଠଗଡ଼ର ଅନ୍ୟାନ୍ୟ ଦେବାଦେବୀମାନେ ପାଣି ଟିକେ ମଧ୍ୟ ପାଇବା ସମ୍ଭବପର ହେବନି। କାହିଁକି ନା ଧବଳେଶ୍ୱର ମହାପ୍ରଭୁଙ୍କର ଯାହା ରୋଜଗାର ହୁଏ, ଭୋଗ ଦୋକାନ, ଦୀପ ଦୋକାନ ଏବଂ ଅନ୍ୟାନ୍ୟ ନିଲାମ ଦେବତ୍ର ବିଭାଗ କରେ, ତାରି ଜରିଆରେ ଆଠଗଡ଼ର ଅନ୍ୟ ଦେବାଦେବୀମାନେ ପାଣି ପାଆନ୍ତି। ଯଦି ସେଠି ଏହାକୁ ଅନ୍ତର୍ଭୁକ୍ତ କରାଯିବ, ତାହେଲେ ଆଠଗଡ଼ର କୌଣସି ଦେବାଦେବୀ ପୂଜା ମଧ୍ୟ ହୋଇପାରିବେନି। ତେଣୁ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଆଠଗଡ଼ ସୁରକ୍ଷା ମଞ୍ଚ ଯେଉଁ ଆଠଗଡ଼ ବନ୍ଦ ଡାକରା ଦେଇଛି, ମୁଁ ସିଧା ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। କେଉଁଭଳି ଭାବରେ ହାତରେ ବ୍ୟାନର ଧରି ବନ୍ଦ କରିଛନ୍ତି, ରାସ୍ତାରେ ପୁରା ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ ହୋଇଯାଇଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ସୂଚନା ଦେଇଛନ୍ତି ଆଠଗଡ଼ ସୁରକ୍ଷା ମଞ୍ଚ ପକ୍ଷରୁ ହେଉ ବା ଜନସାଧାରଣ ଯେଉଁ ତୀବ୍ର ବିରୋଧ କରୁଛନ୍ତି, ଯାହା ଆମ ପାଖରେ ସୂଚନା ଦେଇଛନ୍ତି କି ଯଦି ସରକାର ଏ ଦାବିକୁ ନ ମାନିବେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ନବୀନ ନିବାସଠାରୁ ଆରମ୍ଭ କରି ବିଭିନ୍ନ ମହଲକୁ ମଧ୍ୟ ଆଠଗଡ଼ର ଜନସାଧାରଣମାନେ ଯିବେ ଏବଂ ତାଙ୍କର ଦାବି ଉପସ୍ଥାପନ କରିବେ। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।